ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀ ନୂଆସାହିରେ ଶିକ୍ଷା ସଚେତନା ରଥକୁ ବିପୁଳ ସମ୍ବର୍ଦ୍ଧନା। ଷଡ଼ଙ୍ଗୀ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଅର୍ଜୁନ ଚରଣ ସେଠୀ ଓ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ପ୍ରକୃତିର ବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଷଡ଼ଙ୍ଗୀ ନୂଆସାହିରେ ଶିକ୍ଷା ସଚେତନା ରଥକୁ ପରିକ୍ରମା କରୁଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କୁନିଲତା ଦେହୁରୀ ନେତୃତ୍ୱରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାମ ପରିବେଶ କରି ଷଡ଼ଙ୍ଗୀ ନୂଆସାହିକୁ ପରିକ୍ରମା କରାଯାଇଥିଲା। ନୂଆସାହି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ ପୁଷ୍ପଲତା ସାହୁ, ଶିକ୍ଷୟିତ୍ରୀ ମିନତୀ ସାହୁ, ପ୍ରଭାସ ମିଶ୍ର, ଜଗବନ୍ଧୁ ରାଉତଙ୍କ ଉପସ୍ଥିତିରେ ଶତାଧିକ ଗ୍ରାମବାସୀ ମାନଙ୍କ ସହଯୋଗରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କୁନିଲତା ଦେହୁରୀ ନଡ଼ିଆ ବାଡ଼େଇ ପୁଷ୍ପ ଧୂପ ଦୀପ ପ୍ରଜ୍ୱଳନ କରି ଶିକ୍ଷା ଅଧିକାରୀଙ୍କ ନିକଟରେ କୃତଜ୍ଞତା ପ୍ରଦାନ କରିଥିଲେ।